ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ତେବେ ଓଡ଼ିଶା ଦେଖିବାକୁ ଯାଉଛି ଏକ ବଡ଼ ଧରଣର ବାତ୍ୟା। ବିଭିନ୍ନ ପ୍ରକାର ପାଣିପାଗ ମଡେଲ ଯେପରିକି GFS, ୟୁରୋପିଆନର AI ମଡେଲ, ତା ସହିତ କାନାଡିଆନ ମଡେଲ ମଧ୍ୟ ଏକ ଭୀଷଣ ବାତ୍ୟା ଓଡ଼ିଶା ଦେଖିବାକୁ ଯାଉଛି ଏଭଳି କିଛି ପୂର୍ବାନୁମାନ କରିଛନ୍ତି। ଯଦି ଏହା ଏକ ବାତ୍ୟାରେ ପରିଣତ ହୁଏ ତେବେ ଏହାର ପବନର ବେଗ ଝଟକା ଯାହାକି ଅଧିକ ରହିବ ଏଭଳି କିଛି ପୂର୍ବାନୁମାନ ମଧ୍ୟ କରାଯାଉଛି। ତେବେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପଟି ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ଯାଉଛି ଏହାକୁ ନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ଛୋଟ ନୁହେଁ ବଡ଼ ବାତ୍ୟା ଆସୁଛି, ପବନର ଝଟକା ଯାହାକି ଘଣ୍ଟାକୁ 120ରୁ 160 କିଲୋମିଟର ଯାଏଁ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ, ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ ବା GFS ମଡେଲର ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି କିଛି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ IMD ବାତ୍ୟାକ ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନି। GFS ମଡେଲ ବୁଧବାର ଅର୍ଥାତ୍ ଗତକାଲିର ପୂର୍ବାନୁମାନ ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇସାରିଥିବ, ସେତେବେଳେ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘୋଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିଲା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ ବା ପ୍ରେସର 940 ମିଲିବାର ଥିବ। ଏହି ଚାପ 954 ମିଲିବାର ଯାଏଁ ଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା ଏକ କାଟାଗୋରୀ 3 ଅଧୀନରେ ଆସୁଛି। ଏହା ଏକ ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି GFS ମଡେଲ ଦର୍ଶାଉଛି। ସେହିଭଳି ୟୁରୋପିଆନ ମଡେଲର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ବା IFS ମଡେଲ ମଧ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରୁଛି। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ ବୋଲି ଏହା ଦର୍ଶାଉଛି। 24 ତାରିଖ ବେଳକୁ ବାଲେଶ୍ୱର ପାଖ ଦେଇ ଏହା ପାର ହେବ। ଅତିକ୍ରମ ସମୟରେ ବାତ୍ୟାର ପ୍ରେସର ଯାହାକି 979 ମିଲିବାର ଥିବ ବୋଲି ଆକଳନ କରାଯାଉଛି। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା କାଟାଗୋରୀ 3 ରହିବାନି GPS ମଡେଲ କହୁଥିବା ବେଳେ ଏହା କାଟାଗୋରୀ 4 ରହିବ ବୋଲି AI ମଡେଲ ପୂର୍ବାନୁମାନ କରିଛି। ତେବେ ଦିନ ଯେତିକି ବଢ଼ୁଛି ବିଭିନ୍ନ ପାଣିପାଗ ମଡେଲ ନିଜ ଆକଳନ ବଦଳାଉଛନ୍ତି। କାନାଡିଆନ ମେଟ୍ରୋଲୋଜିକାଲ ସେଣ୍ଟର ମଡେଲ ଭିନ୍ନ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲା ପରେ ଏହା ସିଧାସଳଖ ଓଡ଼ିଶାରେ ମାଡ଼ା ହେବ ବୋଲି ଦର୍ଶାଉଛି। ପୁରୀ ବା ଜଗତସିଂହପୁରରେ ଏହା ସ୍ଥଳଭାଗ ଛୁଇଁପାରିବ ବୋଲି ଏହି ମଡେଲ ଆକଳନ କରୁଛି। ସେହିଭଳି ବାତ୍ୟାର ତୀବ୍ରତା ମଧ୍ୟ ଅଧିକ ରହିବ ବୋଲି ଏହା ଦର୍ଶାଉଛି। ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳରେ ଖୁସି ହୋଇ ଅତିକ୍ରମ କଲେ ରାଜ୍ୟରେ ପ୍ରଭାବ ପଡ଼ିବ। ବିସ୍ତୃତି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ IMD କୌଣସି ଆକଳନ କରିନାହିଁ। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ପଶ୍ଚିମୋତ୍ତର ବା ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପକୁ ନେଇ କୌଣସି ଆକଳନ କରିନି। କିନ୍ତୁ 71 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା 22ରେ ଲଘୁଚାପ ଓ 23ରେ ଅବପାତ ରୂପ ନେବ। ତେବେ ଏହା ଅଧିକ ଘନୀଭୂତ ହେବ କି ନେଇ ସେ ନେଇ କୌଣସି ପୂର୍ବାନୁମାନ କରିନାହାନ୍ତି। ଅନ୍ୟପଟେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ 17ଟି ଜିଲ୍ଲାଗୁଡ଼ିକରେ ଆଲୋକରେ ମଧ୍ୟମ ଧରଣର ବର୍ଷା ଦେଖାଯାଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇ ସ୍ଥାନରେ ହାଲୁକା ବର୍ଷା ଦେଖାଯାଇପାରେ। ତା ସହିତ ସାମାନ୍ୟ ବିଜୁଳି ଘଡ଼ଘଡ଼ିକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରାଯାଇଛି।